ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ ଆସୁଛି, ବଡ଼ ଅଶୁଭ ବେଳା। ଭୟଙ୍କର ଆକଳନ କରୁଛନ୍ତି ଜ୍ୟୋତିଷ। ଜାଣନ୍ତୁ କେଉଁ ବିପଦ ସଂକେତ ଦେଉଛି ରକ୍ତଚନ୍ଦ୍ର। 6 ମାସ ବ୍ୟବଧାନରେ ଲାଗିବାକୁ ଯାଉଛି ଦୁଇ ଦୁଇଟି ବଡ଼ ଚନ୍ଦ୍ରଗ୍ରହଣ। ଆସନ୍ତା ଭାଦ୍ରବ ପୂର୍ଣ୍ଣିମା ତଥା ସେପ୍ଟେମ୍ବର 7 ତାରିଖ ରବିବାର ଦିନ ଲାଗିବାକୁ ଯାଉଛି ଏ ବର୍ଷର ଦ୍ୱିତୀୟ ଗ୍ରହଣ। ଠିକ୍ ସେମିତି ଏହାର ଠିକ୍ 6 ମାସ ପରେ 2026 ଦୋଳ ପୂର୍ଣ୍ଣିମାରେ ଆଉ ଏକ ଗ୍ରହଣ ଲାଗିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଜ୍ୟୋତିର୍ବିଦ୍ ମାନେ ବିଭିନ୍ନ ଶୁଭ ଅଶୁଭ ଘଟଣାର ଆକଳନ କରୁଛନ୍ତି। ଦୁଇଟି ଯାକ ଗ୍ରହଣ ମହାପ୍ରଭୁଙ୍କ ସ୍ୱତନ୍ତ୍ର ତିଥିରେ ଲାଗୁଛି। ତେଣୁ ଜ୍ୟୋତିଷମାନେ ଗଣନା କରି ଏହା ରାଜ୍ୟ ପାଇଁ ବିପଦ ସଂକେତ ବୋଲି କହୁଛନ୍ତି। ରାଜ୍ୟ ପ୍ରତି ବନ୍ୟା, ବାତ୍ୟା, ଭୂକମ୍ପ, ଫସଲ ହାନି, ପ୍ରଜାଙ୍କୁ ପୀଡ଼ା ହୋଇପାରେ ବୋଲି ବଡ଼ ବଡ଼ ଆକଳନ କରାଯାଉଛି। ଭାଦ୍ରବ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ରାହୁଗ୍ରସ୍ତ ଖଣ୍ଡଗ୍ରାସ ଗ୍ରହଣ। ଏହି ପୂର୍ଣ୍ଣ ଗ୍ରହଣର ସମୟ ପ୍ରାୟ 3.5 ଘଣ୍ଟା ରହିଛି, ଯାହାକି ସମ୍ପୂର୍ଣ୍ଣ ଭାବେ ଦୃଶ୍ୟମାନ ହେବ। ଓଡ଼ିଶା ପ୍ରତି କୌଣସି ବଡ଼ ପ୍ରାକୃତିକ ବିପର୍ଯ୍ୟୟର ସଂକେତ ଅଟେ 6 ମାସ ବ୍ୟବଧାନରେ ହେଉଥିବା ଏହି ଦୁଇଟି ଚନ୍ଦ୍ରଗ୍ରହଣ। ଦୋଳ ପୂର୍ଣ୍ଣିମାରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ କେତୁ ନକ୍ଷତ୍ର ଯୁକ୍ତ ଅଟେ। ତେଣୁ ଦୁଇଟି ଯାକ ଗ୍ରହଣ ପୃଥିବୀ ପାଇଁ ବିଶେଷ ଶୁଭକାରକ ନୁହେଁ। ଦେଶ ତଥା ରାଜ୍ୟରେ କୌଣସି ବଡ଼ ଅସୁବିଧା, ଦ୍ୱନ୍ଦ୍ୱ, ମରୁଡ଼ି, ବାତ୍ୟା ଭଳି ବଡ଼ ବଡ଼ ବିପଦ ସଂକେତ ବୋଲି ଜ୍ୟୋତିଷମାନେ ଗଣନା କରି ସତର୍କ ସୂଚନା ଦେଉଛନ୍ତି। ପୁରୀ ଗଜପତିଙ୍କ ରାଜପଣ୍ଡିତ ମଧ୍ୟ ସମାନ କଥା କହୁଛନ୍ତି। ଦୁଇଟି ଯାକ ଗ୍ରହଣ ମହାପ୍ରଭୁଙ୍କ ବିଶେଷ ଦିନରେ ପଡୁଥିବାରୁ ଏହା ରାଜ୍ୟ ତଥା ଦେଶ ପାଇଁ ବିପଦ ସୃଷ୍ଟି କରିବ। ଏନେଇ ଯେଉଁ ପୂର୍ବ ଆକଳନ କରାଯାଇଥିଲା, ସେଥିରୁ ଅନେକ ଘଟଣା ସତ୍ୟ ହୋଇସାରିଛି। ଯେମିତିକି ଉତ୍ତର ଓ ଉତ୍ତର ପୂର୍ବାଞ୍ଚଳରେ ଭୂସ୍ଖଳନ, ବନ୍ୟା, ଆଗ୍ନେୟ ବିସ୍ଫୋରଣ, ରାଜ୍ୟ ତଥା ଦେଶ ମଧ୍ୟରେ ଶତ୍ରୁତା ସୃଷ୍ଟି ହେବ ଆଦି। ଗ୍ରହଣ ଲାଗିଲେ ଯେମିତି ସମୁଦ୍ରରେ ଜୁଆର ସୃଷ୍ଟି ହୁଏ, ଠିକ୍ ସେମିତି ମନୁଷ୍ୟ ଶରୀର ମଧ୍ୟରେ ମଧ୍ୟ ଏହାର କୁପ୍ରଭାବ ପଡେ। କାରଣ ମନୁଷ୍ୟ ଶରୀର ମଧ୍ୟ ସମୁଦ୍ର ଭଳି ଜଳ ଓ ଲବଣ ତତ୍ତ୍ୱ ରହିଛି। ଏହା ସହ ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶି ସହ ରାଜ୍ୟ ଓ ଦେଶର ରାଶି ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହୁଏ। ତେବେ ଏନେଇ ଆପଣଙ୍କ ମତାମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।